बंधन रे बंधा ओम साई प्रेम भक्ति रे छंदा ओम साई घटरे घटरे श्री साई कमल माटी पालटी निर्माण ओम साई नमो नमः श्री साई नमो नमः जय जय साई नमो नमः सद्गुरु साई नमो नमः साई मांगल्य साई मांगल्य साई मांगल्य साई मांगल्य। ओम श्री साई ज्ञान मिश्र भक्तिभाव भरा आम अमृतमय कार्यक्रम साई मांगल्यर श्रद्धार परिसर को आपण मानक पाछटी नौचु। गुरुंकर कथा मनरे चिंतन करिबा जेकोनसी काम कला बेळकु एमिति के सकाळ हेले तांकरी ना सज्जा को जीवा पूर्वरु तांकरी ना तांकरी पाखरे भक्ति नैवेद्य सर्वश्रुति शिर रत्न समुद्र आशीर् तमृतहे वेदांतम वेद सूर्या यतस्मै श्री गुरवे नमः। ए उक्ति सहित आरंभ करिबा श्री गुरु भागवत। ओम साई नमो नमः श्री साई नमो नमः जय जय साई नमो नमः सद्गुरु साई नमो नमः। Oh।
ଶ୍ରୀଗୁରୁ ଭାଗବତର ଅମୃତ ମନକୁ କେତେ ଆନନ୍ଦ ଦେଇଥିବ। ସେ ଅମୃତ ପାନ କରୁଥିବା ପ୍ରଭୁଙ୍କ ପାଖରେ ଗୁରୁଙ୍କ ପାଖରେ ମନ ରଖି ଜୀବନ ଜିଉଁଥିବା। ମନ ଦେଇ ଶୁଣିବା, ଶୁଣିବାର କଥା ସବୁକୁ ମନରେ ଚିନ୍ତନ କରିବା, ତାକୁ ଚିନ୍ତନ କରି ଆମ କର୍ମରେ ତାକୁ ପ୍ରତିଫଳିତ କରିବା, ତାହେଲେ ଯାଇ ସିନା ହେବ ଶ୍ରୀ ସାଇ ସଚ୍ଚରିତ। କ୍ୟାପଟେନ୍ ହାତୀ ବିକାନିର ନିବାସୀ କ୍ୟାପଟେନ୍ ହାତୀ ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ଥରେ ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ପଚାରିଲେ, ତୁମେ ମୋତେ ଭୁଲି ଯାଇଛ କି? ଶ୍ରୀ ହାତୀ ବାବାଙ୍କ ଚରଣରେ ପଡ଼ିଯାଏ, କହିଲେ, ଗୋଟିଏ ଶିଶୁ ନିଜ ମାତାକୁ ଭୁଲି ଯାଇ କ'ଣ ଜୀବିତ ରହିପାରିବ? ଏହା କହି ସେ ନିଜର ବଗିଚାରେ କିଛି ଶିମ୍ବ ତୋଳି ଆଣିଲେ ଏବଂ ଥାଳିରେ କିଛି ସିଦ୍ଧ ଅର୍ଥାତ୍ ଶୁଖିଲା ଭିକ୍ଷା ଏବଂ ଦକ୍ଷିଣା ରଖି ବାବାଙ୍କୁ ଭେଟି ଦେବା ପାଇଁ ଗଲେ। ସେହି ସମୟରେ ତାଙ୍କ ନିଦ ଭାଙ୍ଗିଗଲା ଏବଂ ସେ ଜାଣିପାରିଲେ ଯେ ସେ ସ୍ୱପ୍ନ ଦେଖୁଥିଲେ। ଏଣୁ ସେ ସ୍ୱପ୍ନରେ ଭେଟିଥିବା ସମସ୍ତ ବସ୍ତୁ ବାବାଙ୍କ ପାଖକୁ ଶିରିଡ଼ି ପଠାଇବା ପାଇଁ ମନସ୍ଥ କଲେ। କିଛି ଦିନ ପରେ ସେ ଗ୍ୱାଲିୟର ଆସି ସେଠାରୁ ନିଜ ଜଣେ ବନ୍ଧୁଙ୍କ ପାଖକୁ 12 ଟଙ୍କା ମନି ଅର୍ଡ଼ର ଦ୍ୱାରା ପଠାଇଲେ ଏବଂ ତାକୁ ପତ୍ର ଲେଖି ଅନୁରୋଧ କଲେ ଯେ ସେ 2 ଟଙ୍କାର ଶିମ୍ବ ଏବଂ ସିଦ୍ଧ ଅର୍ଥାତ୍ ଶୁଖିଲା ଭିକ୍ଷା କିଣି ସେହି ଦ୍ରବ୍ୟ ଏବଂ 10 ଟଙ୍କା ଦକ୍ଷିଣାପୂର୍ବକ ନେଇ ତାଙ୍କ ତରଫରୁ ବାବାଙ୍କୁ ଅର୍ପଣ କରନ୍ତୁ। ତାଙ୍କ ବନ୍ଧୁ ଶିରିଡ଼ି ଆସି ଅନ୍ୟ ସମସ୍ତ ବସ୍ତୁ ସଂଗ୍ରହ କଲେ, କିନ୍ତୁ ତାଙ୍କୁ ସେ ସମୟରେ ଶିମ୍ବ ମିଳିଲା ନାହିଁ। କିଛି ସମୟ ପରେ ଜଣେ ମହିଳା ନିଜ ମୁଣ୍ଡରେ ଗୋଟିଏ ଟୋକେଇ ରଖି ତାଙ୍କ ଆଡ଼କୁ ଆସୁଥିବାର ସେ ଦେଖିପାରିଲେ। ସେ ଟୋକେଇରେ ଶିମ୍ବ ବ୍ୟତୀତ ଆଉ କିଛି ନଥିବାର ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହାପରେ ସେ ଶିମ୍ବ କିଣିସାରି ସମସ୍ତ ବସ୍ତୁଗୁଡ଼ିକୁ ଏକତ୍ରିତ କରି ମସଜିଦକୁ ଗଲେ ଏବଂ କ୍ୟାପଟେନ୍ ହାତୀଙ୍କ ତରଫରୁ ସମସ୍ତ ସାମଗ୍ରୀ ବାବାଙ୍କୁ ଅର୍ପଣ କଲେ। ତା ପରଦିନ ଶ୍ରୀ ନିମୋଣ୍ଡକର ଅନ୍ନ ଏବଂ ସେହି ଶିମ୍ବର ତରକାରୀ ବନାଇ ତାହାକୁ ଦ୍ୱିପ୍ରହର ନୈବେଦ୍ୟ ଭାବରେ ବାବାଙ୍କ ସମକ୍ଷରେ ଅର୍ପଣ କଲେ। ସେଦିନ ବାବା କେବଳ ଶିମ୍ବ ତରକାରୀ ବ୍ୟତୀତ ଆଉ କିଛି ଖାଇଲେ ନାହିଁ। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ବଡ଼ ଆଶ୍ଚର୍ଯ୍ୟଜନିତ ହେଲେ। ନିଜ ମିତ୍ରଙ୍କ ଠାରୁ କ୍ୟାପଟେନ୍ ହାତେ ଏ ବିଷୟରେ ଶୁଣି ଭାବ ବିଭୂଳିତ ହୋଇଗଲେ। ପବିତ୍ର ମୁଦ୍ରା ଥରେ କ୍ୟାପଟେନ୍ ହାତେ ଚିନ୍ତା କଲେ ଯେ ବାବାଙ୍କର କରସ୍ପର୍ଶ କରାଇ ଏକ ମୁଦ୍ରା ନିଜ ଘରେ ରଖିବା ଉଚିତ। ଏହାପରେ ସେ ଅଚାନକ ନିଜର ଜଣେ ବନ୍ଧୁଙ୍କୁ ଭେଟିଲେ। ବନ୍ଧୁ ଜଣକ ଶିରିଡ଼ି ଯାଉଥିଲେ, ତାଙ୍କ ହାତରେ କ୍ୟାପଟେନ୍ ହାତେ ଗୋଟିଏ ମୁଦ୍ରା ପଠାଇଦେଲେ। ଶିରିଡ଼ି ପହଞ୍ଚି ବନ୍ଧୁ ଜଣକ ବାବାଙ୍କୁ ଦକ୍ଷିଣା ଅର୍ପଣ କଲେ ଏବଂ ବାବା ତୁରନ୍ତ ସେହି ଦକ୍ଷିଣାଟିକୁ ନିଜ ପକେଟରେ ରଖିଦେଲେ। ଏହାପରେ ସେ କ୍ୟାପଟେନ୍ ହାତେଙ୍କ ଦ୍ୱାରା ପ୍ରଦତ୍ତ ମୁଦ୍ରାଟି ବାବାଙ୍କ ହାତରେ ଦେଲେ। ବାବା ସେହି ମୁଦ୍ରାଟିକୁ ହାତରେ ରଖି ତାହାକୁ କିଛି ସମୟ ପର୍ଯ୍ୟନ୍ତ ନିରୀକ୍ଷଣ କଲେ। ମୁଦ୍ରାଟିକୁ ନିଜ ବୁଢ଼ା ଆଙ୍ଗୁଠିରେ ରଖି ତାହାକୁ ଉପରକୁ ନିକ୍ଷେପ କଲେ ଏବଂ ବେଶ କିଛି ସମୟ ସେ ମୁଦ୍ରାଟିକୁ ଦେଖିବାକୁ ଲାଗିଲେ। ଏହାପରେ ବାବା ହାତେଙ୍କ ବନ୍ଧୁଙ୍କୁ କହିଲେ, ଉଦି ସହିତ ଏହି ମୁଦ୍ରାଟି ନିଜ ବନ୍ଧୁଙ୍କୁ ଫେରାଇ ଦିଅ, ମୋତେ ତାଙ୍କଠାରୁ କିଛି ଆବଶ୍ୟକ ନାହିଁ, ତାକୁ କୁହ ସେ ଆନନ୍ଦରେ କାଳାତିପାତ କରୁ। ବନ୍ଧୁ ଜଣକ ଗ୍ୱାଲିୟର ଫେରି କ୍ୟାପଟେନ୍ ହାତେଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। କ୍ୟାପଟେନ୍ ହାତେ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ହୃଦୟଙ୍ଗମ କଲେ ଯେ ବାବା ସର୍ବଦା ଉତ୍ତମ ବିଚାରଗୁଡ଼ିକୁ ପ୍ରୋତ୍ସାହିତ କରିଥାନ୍ତି। ବାବା ଏହିପରି ତାଙ୍କର ମନୋକାମନା ପୂର୍ଣ୍ଣ କଲେ। ଶ୍ରୀ ବାମନ ନାର୍ଭେକର ନାମକ ଜଣେ ବ୍ୟକ୍ତିଙ୍କ ବାବାଙ୍କ ପ୍ରତି ଅଗାଧ ପ୍ରେମ ଥିଲା। ଥରେ ସେ ଏକ ବିଶେଷ ମୁଦ୍ରା ନେଇ ବାବାଙ୍କ ପାଖକୁ ଯାଇଥିଲେ। ମୁଦ୍ରାର ଏକ ପାର୍ଶ୍ୱରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ଅପର ପାର୍ଶ୍ୱରେ କରବଦ୍ଧ ମୁଦ୍ରାରେ ହନୁମାନଙ୍କ ଚିତ୍ର ଖୋଦିତ ହୋଇଥିଲା। ସେ ଭାବିଲେ ବାବା ମୁଦ୍ରାଟିକୁ ନିଜର ସ୍ପର୍ଶ ଦ୍ୱାରା ପବିତ୍ର କରି ତାକୁ ଉଦି ସହିତ ଫେରାଇଦେବେ, କିନ୍ତୁ ବାବା ମୁଦ୍ରାଟିକୁ ନିଜ ପକେଟରେ ରଖିନେଲେ। ଶ୍ୟାମା ବାମନ ରାଓଙ୍କର ଇଚ୍ଛାକୁ ବ୍ୟକ୍ତ କରି ବାବାଙ୍କୁ ମୁଦ୍ରାଟି ଫେରାଇବା ପାଇଁ ଅନୁରୋଧ କଲେ। ବାବା କହିଲେ, ମୁଦ୍ରାଟି ତାଙ୍କୁ କାହିଁକି ଫେରାଇ ଦିଆଯିବ? ମୁଦ୍ରାଟି ପାଇବା ପାଇଁ ବାମନ ରାଓ 50 ଟଙ୍କା ଏକତ୍ରିତ କରି ବାବାଙ୍କୁ ଭେଟିଦେଲେ। ବାବା ପୁଣି କହିଲେ, ଏହି ମୁଦ୍ରାର ମୂଲ୍ୟ 25 ଟଙ୍କାରୁ ଯଥେଷ୍ଟ ଅଧିକ। ଶ୍ୟାମା, ତୁମେ ଏହି ମୁଦ୍ରାଟିକୁ ନେଇ ନିଜର ପୂଜା ସ୍ଥାନରେ ପ୍ରତିଷ୍ଠିତ କରାଇ ତାହାକୁ ପ୍ରତିଦିନ ପୂଜା କର। ବାବାଙ୍କୁ ତାଙ୍କର ଏପରି ଆଚରଣ ବିଷୟରେ ପଚାରିବାକୁ କେହି ସାହସ କରିପାରିନଥିଲେ। କାହା ପାଇଁ କେଉଁ ଦ୍ରବ୍ୟ କେଉଁ ସମୟରେ ଶ୍ରେଷ୍ଠ ଏବଂ ଉପଯୁକ୍ତ ତାହା କେବଳ ବାବାଙ୍କୁ ହିଁ ଜଣାଥିଲା। ଜୟ ଶ୍ରୀ ସାଇ। ମନ ଭିତରେ ଗୁଣୁଗୁଣୁଥିବା ଗୀତ, ସେ ଗୀତ ଆମ ମିତ ପାଲଟିବ, କେମିତି ବାଟ ସରିଯିବ ତା ଜଣାପଡ଼ିବ ନାହିଁ। ଏଇ କଥା ଆମକୁ ସୂଚାଇ ଦିଏ ଯେ ଲମ୍ବା ବାଟ ଚାଲୁଥାଏ, ଆଉ ଯେଉଁଠି ଟିକେ ମନ ଭାରି ଲାଗେ ସେଇଥି ପଦେ ଗୀତ ଗାଇଦିଏ।
ଯେଉଁଠି ମନ କ୍ଲାନ୍ତ ହୁଏ ଅବସାଦଗ୍ରସ୍ତ ହୁଏ ସେଠି ସେ ଗୀତ ଗାଏ ଅବସାଦ କାହିଁ କୁଆଡ଼େ ଚାଲିଯାଏ ମନର ଚାପ କେଉଁଠି ହଜିଯାଏ ଶ୍ରୀ ସାଇ ଭଜନ ଶୁଣିବା ଭିତରେ ମନ କୁଆଡ଼େ ହଜି ଯାଇଥିବ ମନ ଭିତରେ ଗୁଣୁଗୁଣେଇ ହେଉଥିବ ଶବ୍ଦ ସେ ଶବ୍ଦର ମଧୁସ୍ପନ୍ଦନରେ ମନ କେମିତି ବୁଡ଼ିକି ଥିବ ତାର ଚୁନା ଚୁନା ଲହରୀ ମାଳା ମନକୁ ଅମୃତ ସ୍ପର୍ଶ ଦେଉଥିବ ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ ଥିବେ ଆମ ସାଙ୍ଗରେ ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସାଇନାଥ ମହାରାଜ କି ଜୟ ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ